ବର୍ଷା ଦ୍ୱାରା ଆମର ପ୍ରାୟ 15-20 ଏକର ଜମି ପୁରା ପାଣି ସହ ଆଉ ମାଟି ବାଲି ସବୁ ପୁରେଇକି ଯାଇଛନ୍ତି। ଆଉ ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଅକ୍ଟୋବର 2, 2025। ଆଜିର ଯେଉଁ ବର୍ଷା ଆଉ ବାତ୍ୟା କ୍ରମେ ଆମ ଗାଁର ଦୃଶ୍ୟକୁ ମୁଁ ଆପଣମାନଙ୍କ ନିକଟକୁ ସେୟାର କରିବାକୁ ଚାହେଁ। ଆଉ ଆପଣମାନେ ଆଉ ଭାବି ପାରିବେନି ଆଉ ଯେଉଁ ପ୍ରକାର ପାଣି। ଆଜ୍ଞା, କୁହନ୍ତୁ, ଆପଣଙ୍କର ଆଜିର ଯେଉଁ ବର୍ଷା, ଅକ୍ଟୋବର 2 ତାରିଖର ବର୍ଷା ଯେଉଁ ପରିମାଣଟା କେଉଁ ପ୍ରକାର ଅଛି? କିଛି ନାହିଁ, ହିଡ଼ ସବୁ ଭାଙ୍ଗିଛନ୍ତି ଆଉ ଜମି ବୋଲା ଆଉ କିଛି ନାହିଁ ପୁରା। ଆଉ ଧାନ ନାହିଁ, କିଛି ନାହିଁ, ପୁରା ଧୋଇକି ନେଇଯାଇଛନ୍ତି ଆଜ୍ଞା। ଓହୋ ଆଜ୍ଞା, ହେଲେ ତେବେ ଆପଣ କ'ଣ କହିବାକୁ ଚାହାନ୍ତି ଏଇ ବିଷୟରେ? ଏ ବିଷୟରେ ଅତି ତୁରନ୍ତ ଭାବରେ ସରକାର ଯଦି ଆଉ ଏ ବିଷୟରେ ଯଦି ତଦନ୍ତ କରିବେ, ସେଇଟା ଭଲ ହେଇଥାନ୍ତା ଆଜ୍ଞା। ଆଉ ଆମମାନେ ବହୁତ ଗରିବ ଲୋକ, ଆଉ ଆମେ ଆଶା କରିଥିଲୁ ଏ ଧାନ ଆଉ ପାଇକି ଆମମାନେ ଅମଳ କରିକି ଖାଇବା ପାଇଁ, କିନ୍ତୁ ଏବେ ପ୍ରାୟ 15-20 ଏକର ସବୁ ଜମି ପଳେଇଗଲା। ଆସନ୍ତୁ, ଆଉ ଆଜ୍ଞାଙ୍କର ଆଉ ପ୍ରମାଣ ମୁତାବକ ଆଜି ଆଉ ଆମ ଏଇ ଗ୍ରାମର ଆଉ ଦୃଶ୍ୟକୁ ଆପଣମାନଙ୍କୁ ମୁଁ ସେୟାର କରିବାକୁ ଚାହେଁ। ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଉ ବହୁତ ପବନ ବି ହେଉଛି ଆଉ ବର୍ଷା ବି ହେଉଛି। ହଁ, ତ ଯେଉଁ ପୋଖରୀରେ ଆଉ ମାଛ ଚଢ଼ାଇଥିଲା ପ୍ରବଳ ବର୍ଷା ଦ୍ୱାରା, ଆଉ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ କିରାମା ପଞ୍ଚାୟତ ତର୍ଜୟ ସିଂ ଗ୍ରାମ, ଆଉ ବହୁତ ଆଉ ବର୍ଷାର ପ୍ରବଳତା ଦ୍ୱାରା ଅନେକ ବିଲ ଗୁଡ଼ାକ ନଷ୍ଟ ହୋଇଯାଇଛି। ଆଉ ପାଣି ମଧ୍ୟ ବିଲ ଦେଇକି ଆଉ ଗତି କରୁଛନ୍ତି। ବହୁତ ଆଉ ବିଲ ଗୁଡ଼ାକ ନଷ୍ଟ ହୋଇଯାଇଛି। ଆଉ ଯେଉଁ ଡ୍ୟାମ୍ଟା ଅଛି, ସେ ଡ୍ୟାମ୍ ଉପରେ ଦେଇକି ପାଣି ଗତି କରୁଛି। ଆଉ ଯେତେ ସାଇକ୍ଲୋନ୍ ଆସିଥିଲା, ହୁଡ଼ୁ ହୁଡ଼ୁ ଆଉ ତିତିଲି, ଏଇ ପ୍ରକାର ବଡ଼ ବଡ଼ ଯେଉଁ ବାତ୍ୟା ଆସିଥିଲା, ବନ୍ୟା, ତାଠୁ ଆଜିର ଏଇ ବର୍ଷା ବହୁତ ଡେଞ୍ଜର ଆମମାନଙ୍କ ଦୃଷ୍ଟିରେ, ଯେହେତୁ ଏଇ ପ୍ରକାର ପାଣି, ଏଇ ପ୍ରକାର ଆଉ ବିଲ ବାଡ଼ ନଷ୍ଟ ହେବାଟା ଆଜି ଏଇ ବର୍ଷା ଦ୍ୱାରା ଆମମାନେ ଦେଖିପାରିଛୁ। ଦେଖିପାରୁଥିବେ ଆଜ୍ଞା, ବର୍ତ୍ତମାନ ଟିକେ ଆଉ ବର୍ଷା ଟିକେ କମିଯିବାରୁ ପାଣି ବି ଟିକେ କମି ଯାଇଛି। ଦେଖିପାରୁଥିବେ, ଗୋଟେ ଆଉ ଡ୍ୟାମ୍ ଉପରେ ଦେଇକି ପାଣି ଚାଲୁଥିଲା। ଏ ଭାଇ, ଚଡ଼ାଙ୍ଗ। ତ ଏ ହେଉଛି ଆଉ ତର୍ଜୟ ସିଂ ଆଉ ଗ୍ରାମର ଡ୍ୟାମ୍ ପୁରା ଭାଙ୍ଗି ପଡ଼ିଛି। ତ ଏଇ ପ୍ରକାର ଯେଉଁ ଆଉ ବର୍ଷା ଦ୍ୱାରା ଅନେକ ଚାଷୀମାନଙ୍କର କ୍ଷତି ହେଉଛି। ଧାନ ଗୁଡ଼ାକ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଅମଳ କରିବାର ସମୟ ବର୍ଷା ଦ୍ୱାରା ନଷ୍ଟ ହେଇଛି। ତ ଏଥିରେ ଚାଷୀମାନଙ୍କର ବହୁତ କ୍ଷତି ମଧ୍ୟ ହୋଇଛି। କେଉଁ ଆଉ ଗାଁ ମାନଙ୍କରେ ଏଇ ପ୍ରକାର ସମସ୍ୟା ହେଇଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Thank you.